ବାଇକ୍ ଦୁର୍ଘଟଣାରେ ସାମ୍ବାଦିକ ଗୁରୁତର ଆହତ। କଟକ ସଦର ଅଞ୍ଚଳ ଯୁବ ସାମ୍ବାଦିକ ବସ୍ତପଡ଼ା ଗ୍ରାମର ରଶ୍ମି ରଞ୍ଜନ ମହାପାତ୍ର ଗୁରୁବାର ମୋଟରସାଇକେଲ ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡିକାଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଶ୍ରୀ ମହାପାତ୍ର ସମ୍ବାଦ ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ଅରିଲୋଠାରେ ତାଙ୍କ ବାଇକ୍ ଆଗକୁ କୁକୁର ପଶିଯିବାରୁ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ରଘୁନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ସାମ୍ବାଦିକ ଚିତ୍ତରଞ୍ଜନ ବେହେରା, ସରାଫତ ଅଲ୍ଲୀ, ଦେବେନ୍ଦ୍ର ସେଠୀ, ଦୀପକ ଷଡ଼ଙ୍ଗୀ, ଭୈରବ ଚନ୍ଦ୍ର ସେଠୀ, ଶାରଦା ପ୍ରସନ୍ନ ସାମଲ, ସମାଜସେବୀ ଶୁଭେନ୍ଦୁ ପଣ୍ଡା ପ୍ରମୁଖ କଟକ ବଡ଼ ମେଡିକାଲ ପହଞ୍ଚି ଭଲମନ୍ଦ ବୁଝାସୁଝା କରିବା ସହ ଡାକ୍ତରଙ୍କ ସହ ଆଲୋଚନା କରି ଆଶୁ ଆରୋଗ୍ୟ କାମନା କରିଥିଲେ। ଉତ୍କଳ ବିକାଶ ପରିଷଦର ସଭାପତି ପ୍ରଭାତ ସେଠୀ, କିଶୋରନଗର ସରପଞ୍ଚ ସୁଜାତା ସେଠୀ, ସମାଜସେବୀ ଶଶିଧର ପଣ୍ଡା, ବିଷ୍ଣୁଚରଣ ବେହେରା ସମେତ ସମସ୍ତ ମିଡ଼ିଆ ବନ୍ଧୁମାନେ ଶ୍ରୀ ମହାପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍। ସେ କିଛି ପ୍ରୋବ୍ଲେମ୍ ନାହିଁ। ଯାହାକି ସେ ଆକ୍ସିଡେଣ୍ଟରେ ସଫର ହେଇଥିଲେ, ତାଙ୍କର ଦେହ ଆଜ୍ଞା ଷ୍ଟେବୁଲ୍ ଅଛି, କଣ୍ଡିସନ୍ ଷ୍ଟେବୁଲ୍ ଅଛି। କିଛି ଇଞ୍ଜୁରି ଅଛି, ତାକୁ ମଧ୍ୟ ଡକ୍ଟର ଦେଖୁଛନ୍ତି। ତା ସହିତ ଏବେ ସବୁ ସ୍କାନ୍ ରିପୋର୍ଟ ବି ଦେଖିଲେ। ସ୍ମଲ୍ ଇଞ୍ଜୁରି ଅଛି, ତାକୁ ରିକଭରି କରିବା ପାଇଁ ଟ୍ରାଏ କରୁଛନ୍ତି। ଆଉ ରିସ୍କ କିଛି ନାହିଁ। ଆଉ ତା ସହିତ ବି ମଧ୍ୟ ଆସିଥିଲେ ଆଉ ଗୋଟେ ପେସେଣ୍ଟ ବି, ରାମକମରପୁରର ମଧ୍ୟ ଜଣେ ମା ବି, ତାଙ୍କର ସିରିୟସ୍ ସିରିୟସ୍ କଣ୍ଡିସନରେ ଅଛନ୍ତି, ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି। ତାଙ୍କୁ ମଧ୍ୟ ଆମର ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ତା ସହିତ ଭିଜିଟ୍ କରିଛୁ। ତାଙ୍କର ଯାହା ବି ସପୋର୍ଟ ଦରକାର ଡ୍ୟୁଟି ପେସେଣ୍ଟକୁ, ସେ ସହଯୋଗ କରିବେ ଇମିଡ଼ିଏଟ୍। ସାର୍, ଆଉ ଗୋଟେ କଥା। ସାମ୍ବାଦିକ ବନ୍ଧୁମାନେ ଆମ ସହିତ ଆମର କଥାକୁ, ଲୋକମାନଙ୍କ କଥାକୁ ପ୍ରଶାସନ କତିରେ ପହଞ୍ଚେଇ ପାରୁଛନ୍ତି। ଆଉ ସେଥିପାଇଁ ସାମ୍ବାଦିକଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଆମର ବି ମଧ୍ୟ କର୍ତ୍ତବ୍ୟ ଅଛି। ଶୁଭେନ୍ଦୁ ଶେଖର ପଣ୍ଡା, ଘର ବସ୍ତପଡ଼ା, ଅରିଲୋ। ଆଜି ଦିନ 10:30 ସମୟରେ ଆମ ଗାଁର ଯେଉଁ ରଶ୍ମିରଞ୍ଜନ ମହାପାତ୍ର, ଜଣେ ସାମ୍ବାଦିକ ପେଶାରେ ଆଉ ବହୁତ ସଚୋଟ ସାମ୍ବାଦିକ ସେ ପିଲାଟି, ତାର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକିରି ସେ ପଡ଼ିଗଲା ପରେ ତାକୁ ରଘୁନାଥପୁର ଟ୍ରାନ୍ସଫର କଲେ। କିଛି ପିଲା, ଆମର ସମାଜସେବୀ କେଇ ଜଣ ଆଉ ଆମ ଗାଁ ପିଲା ମିଶିକି ତାକୁ ରଘୁନାଥପୁର ନେଲେ। ରଘୁନାଥପୁର ଡକ୍ଟର ତାକୁ ଫେରେଇ ଦେଲେ, କାହିଁକିନା ବାନ୍ତି କରୁଥିଲା ଆଉ ଡାହାଣ ହାତ ପୁରା ଭାଙ୍ଗି ଯାଇଥିଲା। ତା ସାଙ୍ଗରେ ଆଖିଟା ବି ବହୁତ ମାଡ଼ ହୋଇଥିଲା। ଏଇ ସମୟରେ ତାକୁ 108ରେ ଆମ୍ବୁଲାନ୍ସରେ ଆଣିକି ଏଠି ପକେଇଲେ, କାଜୁଆଲିଟିରେ ଆଡ଼ମିସନ୍ କଲେ। ସମୟରେ ଆମକୁ ଫୋନ୍ କଲେ। ଆମକୁ ଯେତେବେଳେ ଫୋନ୍ କଲେ, ଆମେ ଏଠି ଆସି ଖବର ପାଇକି ପହଞ୍ଚିଲା ବେଳକୁ ସେତେବେଳକୁ ଆସିକି ସାମ୍ବାଦିକ ଭାଇମାନେ ଆସି ପହଞ୍ଚନ୍ତି। ତାର ସମସ୍ତ ସାଥୀମାନେ ସମସ୍ତେ ପହଞ୍ଚନ୍ତି। ତାକୁ ଆଡ଼ମିସନ୍ କରେଇ ତାର ଏକ୍ସରେ ଏବଂ ସିଟି ସ୍କାନ୍ କରେଇ ସାରିଲେଣି। ବହୁତ ଖୁସି ଲାଗିଲା ଯେ ସେ ସାମ୍ବାଦିକ ଭାଇମାନେ ସମସ୍ତେ ଏକାଠି ହେଇ ତା ଷ୍ଟ୍ରେଚର ସହକାରେ ଧରିକିରି ସେମାନେ ସମସ୍ତେ ଆସି ହସ୍ପିଟାଲରେ ଏକାଠି ହେଇକିରି ତାକୁ ସାହାଯ୍ୟ ସହଯୋଗ ସମସ୍ତେ କରୁଛନ୍ତି। କିଏ ଦୂରରୁ ଥାଇକି ବି ସାମ୍ବାଦିକ ଫୋନ୍ କରୁଛନ୍ତି ଆଉ ଯେ ଭାଇ, ତାକୁ ଟିକେ ଆପଣମାନେ ଜଗିଥାନ୍ତୁ, ଆମ ଗାଁ ପିଲାଟା, ଆମେ ଏପର୍ଯ୍ୟନ୍ତ ଅଛୁ। ଆଉ ବହୁତ ଖୁସି ଲାଗିଲା, ବିଧାୟକ ମହୋଦୟ ବି ଆସିଲେ ଏବଂ ଆମ ତାଙ୍କ ସାଙ୍ଗରେ ବି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଯିଏ ଜ୍ୟୋତି ସାର୍, ସିଏ ବି ଆସିକି ନିଜେ ଦେଖିଲେ, ପେସେଣ୍ଟର ସବୁ ତତ୍ତ୍ୱାବଧାନ କଲେ। ତାର ଆଶୁ ଆରୋଗ୍ୟ ପାଇଁ ସମସ୍ତେ କାମନା କରୁଛୁ, ଆମେ ବି କାମନା କରୁଛୁ। ବିଧାୟକ ବି ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଲେ, ଆମ ସାଙ୍ଗରେ କଥା ହେଲେ, ଆମ ଗାଁ ଲୋକ ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ କଥା ହେଲେ, ସାମ୍ବାଦିକ ଭାଇମାନଙ୍କ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ କଥା ହେଲେ। ବହୁତ ଖୁସି ଲାଗିଲା। ଆଉ ସାମ୍ବାଦିକ ଭାଇମାନଙ୍କୁ ଏବଂ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସେମାନଙ୍କର ହାର୍ଦ୍ଦିକ ଯେଉଁ କୋଅପରେସନ୍ ପାଇଁ, ହାର୍ଟଲି କୋଅପରେସନ୍ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।